ପ୍ରଭୁ ତ ନଚାଇଥିଲେ ପ୍ରଥମ କଥା ତାଙ୍କ ଦୁଆରେ ଆମେ ସ୍ଥାନ ପାଇନଥାନ୍ତୁ। ମହାପ୍ରଭୁଙ୍କ ସେବା ହିଁ, ମହାପ୍ରଭୁଙ୍କର ଯେଉଁ ସେବା ଆମକୁ ଦେଇଛନ୍ତି ଭୂଇ ସେବକ, ଆମେ ରଥ ଭୋଇ ରେକର୍ଡ ଅଫ୍ ରାଇଟ୍ରେ 97 ନମ୍ବରରେ ଆମେ ଅନ୍ତର୍ଭୁକ୍ତ। ଏବଂ ମୋ ନାଁ ରବି ଭୋଇ, ମୋ ଭୋଇ ସର୍ଦ୍ଦାର। ତିନି ରଥରେ ଯେଉଁ ଆମର 77 ଭୋଇକୁ ନେଇ ମୁଁ କାର୍ଯ୍ୟ କରେ, ଯେଉଁଟାକି ବଳଭଦ୍ରଙ୍କ ରଥରେ 26, ନନ୍ଦିଘୋଷ ରଥରେ 26, ମାଆ ସୁଭଦ୍ରାଙ୍କ ରଥରେ 25, ଏମିତି 77 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ ମୁଁ କାର୍ଯ୍ୟ କରୁଥାଏ। ତା ଦେହରେ ବି ମୁଖ୍ୟ ଭୋଇ 5 ଅଛନ୍ତି ମୋ ତଳେ। ଆଉ ରଥର ଯେତେ ସବୁ କାଠ ସବୁ ବୋହି ଆଣିକି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ହେଉଛି ଆମମାନଙ୍କର କାର୍ଯ୍ୟ। ଏବଂ ସାଲ ବିନ୍ଧ ହୋଇସାରିବା ପରେ ରଥ ଯେଉଁମାନେ କି ଖଞ୍ଜିବା ହେଉଛି ଆମମାନଙ୍କର ସବୁ କାର୍ଯ୍ୟ, ଯେଉଁଟାକି ଚକ ଅକ୍ଷ ଯେଉଁଦିନ ଡେରା ହୁଏ ଭଉଁରୀ ଯାତ୍ରାରେ, ଭଉଁରୀ ଯାତ୍ରାରେ ଚକ ଅକ୍ଷ ଡେରା ଦିନ ବି ଆମର ସେଦିନ ବି ଆମେ ମହାପ୍ରଭୁଙ୍କର ଆଜ୍ଞାମେଳ ବିଜୟ ହୁଏ ଏବଂ ଆଜ୍ଞାମେଳ ଉପସ୍ଥିତିରେ ଆମକୁ ନିର୍ଦ୍ଦେଶ ହୁଏ। ତା'ପରେ ଆମେ ଚକ ଅକ୍ଷ ଡେରିକି ପ୍ରଥମ ହରିବୋଲଟି ପକାଇଥାଉ। ରଥରେ 9 ହରିବୋଲ ବି ଥାଏ, ପରମ୍ପରା ଅନୁସାରେ ଆମେ ହରିବୋଲ ପକାଇଥାଉ। ଯେମିତି ଅକ୍ଷଯୋଗ ସଂଯୋଗ କରିବାରେ ପ୍ରଥମ ହରିବୋଲ, ଦ୍ୱିତୀୟ ହରିବୋଲଟି ହେଉଛି 5, ତୃତୀୟ ହରିବୋଲଟି ହେଉଛି 4, ଚତୁର୍ଥ ହରିବୋଲ 6, ଏବଂ ପଞ୍ଚମ ହରିବୋଲ ବଡ଼ ପଟଳ, ଷଷ୍ଠ ହରିବୋଲ ଖପୁରୀ, ସପ୍ତମ ହରିବୋଲ ଆମ ଚାରି ଦ୍ୱାର, ଆଉ କଳସ ହେଉଛି 8 ହରିବୋଲ, ନବମ ହେଉଛି ପ୍ରଭା ସିଂହାସନ, ଯେଉଁଟାକି ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗେଇ ଥାଉଛୁ। ସେମାନେ ଖୋଦେଇ କାର୍ଯ୍ୟ ସରିଗଲା ପରେ ଆମେ ପୁଣି ଚିତ୍ରକାର ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ଚିତ୍ରକାର ସେବକମାନେ ଆମର ତାଙ୍କର ଚିତ୍ର କରିସାରିବା ପରେ ତା'ପରେ ଆମେ ରଥ ଉପରକୁ ଉଠେଇବୁ। ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ ବି କାର୍ଯ୍ୟ ଶେଷ ହୋଇଥାଏ, କାହିଁକିନା ସେତେବେଳେ ହଂସପଟା, କନ୍ୟାପଟା, ଠେକରାବାଡ଼ ଏସବୁ ରାଉମୁଣ୍ଡ ସବୁ ଲାଗିଯାଇଥାଏ। ତା'ପରେ ଆମେ ରଥ ଉପରକୁ ପ୍ରଭା ସିଂହାସନ ଉଠେଇଥାଉ ଏବଂ ପ୍ରଭା ସିଂହାସନ ବାଡ଼ି ଆସିବା ପରେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଥାଏ ଏବଂ ଆମେ ସେତେବେଳେ 9 ହରିବୋଲ ପକାଇଥାଉ। ସେତେବେଳୁ 9 ହରିବୋଲରେ ସମ୍ପୂର୍ଣ୍ଣ ରଥର କାର୍ଯ୍ୟ ଶେଷ ହୋଇଯାଇଥାଏ। ତାପରେ ବି ରଥ ଟଣା ଯେତେବେଳେ ସିଂହଦ୍ୱାରକୁ ଟଣାଯାଏ ସେତେବେଳେ ବି ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଆସିସାରିବା ପରେ ପ୍ରଥମେ ନନ୍ଦିଘୋଷ ରଥ ବଠାଗୁଣା ଅର୍ଥରେ ବିଜୟ କାଳୀ ବସିଥାଏ, ଆଉ ନନ୍ଦିଘୋଷ ରଥ ଟଣା ହୋଇଥାଏ ପ୍ରଥମେ ସିଂହଦ୍ୱାର ଲାଗିଗଲା ପରେ ତିନି ରଥ, ତା'ପରେ ମାଆ ସୁଭଦ୍ରା ଅର୍ଥ, ତା'ପରେ ବଠାଗୁଣା ଅର୍ଥ ନାଗିଗଲା ପରେ ତା'ପରେ ଆମେ ଯେଉଁଟାକି ସାରମାଳ ବାନ୍ଧୁ ଏବଂ ଘୋଡ଼ା ନେଇକି ପାଖରେ ରଖୁ ଏବଂ ସାରଥି ରଥ ଉପରକୁ ଉଠାଉ। ଆଉ ରଥ ଦିନ ବି ଆମର ବି କାମ ବି ଥାଏ, ମୋଡ଼ ଦୌଡ଼ି ପକାଇବା, ଫାଳି ଲଗାଇବା, ଚାରମାଳ ଖୋଲିବା, ତଳୁ ଟେଟିଆ ଲଗାଇ ଘୋଡ଼ାକୁ ଉପରକୁ ଉଠିବା, ରୂପକରମାନେ ଉପରେ ବାନ୍ଧନ୍ତି। ରଥ ଯିବା ଆସିବା ଯାହାକି ଭୋଇସେବକମାନଙ୍କର ପ୍ରାୟ ଯେଉଁଟାକି ନୀଳା, ଆମେ ଅକ୍ଷତୀୟ ଦିନ ଆମେ ଅନୁକୂଳ କରି ଶାଢ଼ୀ ବନ୍ଧୁ, ସେଇଦିନଠାରୁ ହବିଷନରେ ରହି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ଥାଉ। ଆମେ କେହି କିଛି କରୁନ, ଏଇଟା ବି ସତ୍ୟ, ଆମେ କେହି କିଛି କରୁନାହୁଁ, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ। ଆଉ ଆମର ମାଆ ଚର୍ଚିକା ଅଛନ୍ତି ଏହି ସାମ୍ନାରେ, ଏ ତ ରଥକଳାରେ ଆମେ ଠିଆ ହୋଇଛେ, ସାମ୍ନାରେ ମାଆ ଚର୍ଚିକା ଅଛନ୍ତି। ମାଆ ଚର୍ଚିକାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହିଁ ହୁଏ, କାହିଁକିନା ଚର୍ଚିକାଙ୍କ ପାଖରେ ଯେତେବେଳେ ଆମେ ଅନୁକୂଳ କରି ମାଆଙ୍କ ପାଖରେ ହିଁ ଶାଢ଼ୀ ମଧ୍ୟ ଅନୁକୂଳ କରିଥାଉ ଏବଂ ଯେଉଁ ଆମର ସିଙ୍ଗଡ଼ା ବାଡ଼ିଆ ଯେଉଁ ବଳି ଯାକି ଚକ ସିଙ୍ଗଡ଼ା ତାଙ୍କ ଆଗରେ ଜନ୍ତା ଆଡ଼ ଥାଏ, ସେଇଠି ବି ମୋର ଅନୁକୂଳ ଥାଏ। ଅନୁକୂଳ କରି ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଅନୁକୂଳ କରିଥାଏ, ମାଆଙ୍କ ପାଖରେ ପୂଜାର୍ଚ୍ଚନା କରି 672 ଘଣ୍ଟାର ଯେଉଁଟାକି ଆମର 42 ଯାକି ତୁମ୍ଭରେ ସଂଯୋଗ କରିଥାଉ। ସବୁ ଶକ୍ତି ହିଁ ତାଙ୍କର, ଆଉ ଯାହା ବି ଆମେ ପାଦେ ପ୍ରତି ମୁହୂର୍ତ୍ତ ହିଁ ପ୍ରଭୁଙ୍କର ଆଶୀର୍ବାଦରେ ହିଁ ଆମେ ଯେତିକି ଜାଣିଛୁ ସବୁ ତାଙ୍କ ଇଚ୍ଛାରେ ହିଁ କାର୍ଯ୍ୟ। ଆମ ଅନୁଭୂତି ଏତିକି, ମହାପ୍ରଭୁ ନଚାହିଁଲେ ଗଛ ପତ୍ର ହେଲେନି, ତେଣୁ ତାଙ୍କ ଇଚ୍ଛାରେ ହିଁ ଯେତେ ସବୁ ବଡ଼ ବଡ଼ କାଠ ଆମର ଉଠିବାର ଶକ୍ତି ନାହିଁ, ତେଣୁ ସବୁ ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ। ଏଇ ବର୍ଷ ବି ଶାଢ଼ୀ ବନ୍ଧିଲା ଭିତରେ ଜଣେ ଆମେ ଏମିତି ଶାଢ଼ୀ ବନ୍ଧିବା ଭିତରେ ଅନୁକୂଳ କରିଥାଉ, ଗୋଟେ ଶାବଳଟେ ଆମର ଶାବଳ ଦେହରେ ଆମେ ଅନୁକୂଳ କରିଥାଉ, ଶାବଳ ମାଆ ସୁଭଦ୍ରାଙ୍କ ରଥର ଶାବଳଟି ଗୋଟେ ସ୍ତ୍ରୀ ଲୋକ ଥିଲା ହେଇଥାଏ, ଦୁଇ ପାଦ ମଝିରେ ପଡ଼ିଥାଏ, କିନ୍ତୁ ଗୋଟେ ପାଦରେ ପଡ଼ିଥିଲେ ହୁଏତ ତା ଗୋଡ଼ଟା ମାନେ ଭାଙ୍ଗି ଯାଇଥାନ୍ତା ପାଦଟି, କିନ୍ତୁ ଦେଖନ୍ତୁ ସେ ଆମକୁ କେମିତି ମାଆ ରକ୍ଷା କରୁଛନ୍ତି, ଏଇ ତ ଅନୁଭୂତି। Thank you.